ନମସ୍କାର ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଦୁନିଆରେ ବହୁତ ଲୋକ ଅଛନ୍ତି, ଯେତେବେଳେ କୌଣସି କାମରେ ଫେଲୁଆର୍ ହେଇଯାଉଛନ୍ତି, ସେତେବେଳେ ସେ ନିଜକୁ କଣ୍ଟ୍ରୋଲ୍ କରିପାରୁନାହାନ୍ତି। ରାଗରେ କେତେବେଳେ କାହାକୁ ମାରି ବି ଦେଉଛନ୍ତି ତ ଭାଙ୍ଗି ପଡ଼ି କେତେବେଳେ ନିଜକୁ ସୁସାଇଡ଼୍ ବି କରିଦେଉଛନ୍ତି। କାହିଁକି ଏମିତି କାହିଁକି ହେଉଛି? କାହିଁକି ନା କିଛି ଶକ୍ତିର ଅଭାବ ଅଛି ଆମ ପାଖରେ। ଆଜ୍ଞା ସାଙ୍ଗମାନେ, 8ଟି ଶକ୍ତି ଅଛି ସମସ୍ତଙ୍କ ପାଖରେ। ସମସ୍ତଙ୍କର 8ଟି ଶକ୍ତି ଅଛି। ଏଇ 8ଟି ଶକ୍ତି ଭିତରୁ ଗୋଟିଏ ଶକ୍ତି ହେଲା ଧୈର୍ଯ୍ୟ ଶକ୍ତି। ଏଇ ଧୈର୍ଯ୍ୟ ଶକ୍ତି ନାହିଁ ବୋଲି, ନାହିଁ କାହିଁ, ଧୈର୍ଯ୍ୟ ଶକ୍ତି ଅଛି, କିନ୍ତୁ ଆମେ ପ୍ରୟୋଗ କରୁନେ। ଆମେ ପ୍ରୟୋଗ କରୁନେ ବୋଲି ଏସବୁ ଘଟଣା ସବୁ ଘଟି ଚାଲୁଛି। ଫେଲୁଆର୍ ହେଇଛନ୍ତି ତ ଠିକ୍ ଅଛି, ଏ ଫେଲୁଆର୍ ପଛରେ ହୁଏତ ଆଉ କିଛି ସକ୍ସେସ୍ର ରାଜ ଲୁଚିଥିବ, ଭଗବାନ ସେଇଟା ରଖିଥିବେ ଆମ ପାଇଁ। ତେଣୁ ଫେଲୁଆର୍କୁ କେବେ ନେଗେଟିଭ୍ ନେଉନ୍ତୁନି, ପଜିଟିଭଲି ନିଅନ୍ତୁ। ଆଉ ଫେଲୁଆର୍କୁ ମନେ ରଖିଥିବ ସାଙ୍ଗମାନେ, ଫେଲୁଆର୍କୁ ସବୁବେଳେ ଶିକ୍ଷକ କରନ୍ତୁ। କାହିଁକି ନା ଫେଲୁଆର୍ ହେଲାକୁ ଆମେ ବହୁତ କିଛି ଶିକ୍ଷା ପାଉଛେ। ଯେମିତି ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ରାସ୍ତାରେ ଆମେ ଚାଲି ଚାଲି ଯାଉଥାଏ, କୌଣସି କାମରେ ଆମେ ଯାଉଛେ କେଉଁଠି ଜାଗାକୁ, ଆମ ପାଦରେ କଣ୍ଟାଟେ ପଡ଼ିଗଲା, ରକ୍ତ ବାହାରିଲା, ଯନ୍ତ୍ରଣା ବି ହେଲା, କିନ୍ତୁ ଆମେ ଆଉ ସେ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିଲୁନି। ବାଧ୍ୟ ହୋଇକି ଆମକୁ ଘରକୁ ଫେରିବା ପାଇଁ ପଡ଼ିଲା। କୁହନ୍ତୁ ସାଙ୍ଗମାନେ, ଯଦି ପାଦରେ ଜୋତାଟେ ଥାନ୍ତା, କ'ଣ ଏ କଣ୍ଟା ପଡ଼ିଥାନ୍ତା ନା ଆମେ ଆମ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିନଥାନ୍ତେ? ଆମ କାମ ସକ୍ସେସ୍ ହେଇଯାଇଥାନ୍ତା। ସେଇଠି ତ ଶିକ୍ଷା ମିଳିଲା ନା ଗୋଟେ ଆମକୁ। ସେଇ ଯେଉଁ କଷ୍ଟ ପାଇଲି, ସେଇ ଯେଉଁ ଫେଲୁଆର୍ ହେଲି, ମୁଁ ଠିକ୍ ସମୟରେ ସେ ଜାଗାରେ ପହଞ୍ଚି ପାରିଲିନି, ତ ଶିକ୍ଷା ପାଇଲେ ଆମେ ଗୋଟେ ନା। ତେଣୁ ସେଇଭଳିଆ ମୁଁ କହୁଛି ଆପଣଙ୍କୁ, ଫେଲୁଆର୍କୁ ସବୁବେଳେ ଶିକ୍ଷକ କରନ୍ତୁ। ଦେଖିବେ, ସକ୍ସେସ୍ ଆପେ ଆପେ ଆସିକି ଆପଣ ହାତ ପାପୁଲିରେ ଉଜାଡ଼ି ପଡ଼ିବ। ଆଉ ଭୁଲ ପଦକ୍ଷେପ ନିଅନ୍ତୁନି। ଆପଣ ଦେଖନ୍ତୁ, ରାଗରେ କାହାକୁ ମାରିଦେଲେ କି ନିଜେ ସୁସାଇଡ଼୍ କରିଦେଲେ, ଆପଣଙ୍କ ଯେଉଁ ଚାରିପାଖରେ ଯେଉଁମାନେ ଥିବେ, ବାପା, ମା, ଭାଇ, ଭଉଣୀ, ସମ୍ପର୍କୀୟ, ବନ୍ଧୁବର୍ଗ, ସେମାନଙ୍କୁ କେତେ ତ କଷ୍ଟ ହେବ କୁହନ୍ତୁ? ବହୁତ ଭାଙ୍ଗି ପଡ଼ିବେ ସେମାନେ। ସେ ତ ଭାଙ୍ଗି ପଡ଼ିବେ ଠିକ୍ ଅଛି, କିନ୍ତୁ ଆପଣଙ୍କ କ'ଣ ହେଲା? ଆପଣ ସୁସାଇଡ଼୍ କରିଦେଲେ ବା କାହାକୁ ଗୋଟେ ଆତ୍ମହତ୍ୟା, ସରି, କାହାକୁ ମାରି ବି ଦେଲେ, କିନ୍ତୁ ସେଇ ଯେଉଁ ପାପଟା ନା, ସେ ପାପର ମୁକ୍ତି ନାହିଁ। ଭଗବାନ କେବେ ସେ ପାପରେ କ୍ଷମା କରନ୍ତିନି। ତେଣୁ ମୁଁ ଅନୁରୋଧ କରୁଛି।